ଆପଣମାନେ ଏତେ ଦୂରଦୂରାନ୍ତରୁ ଅଧିକ ସମାଜ ସେବା କରୁଛନ୍ ମୋତେ ଦେଖିକରି ବହୁତ ଖୁସି ଲାଗୁଛେ। କାହିଁକି ଆଜିକାଲି ଦିନରେ ଲୋକ ନିଜ ସ୍ୱାର୍ଥ ଲାଗି ଦେଉଛନ୍। ଏନ୍ତା କିଛି ଲୋକ ଅଛନ୍ ଯେ ଅଲଗା ଲୋକର ସ୍ୱାର୍ଥ ଲାଗି ରହୁଛନ୍, ଯେନ୍ଟା ଆମେ କହିବୁ ସର୍ଭିସ୍ ଟୁ ମ୍ୟାନେଜ ସର୍ଭିସ୍ ଟୁ ଗଡ୍। ମାନବ ସେବା ହେଇ ଈଶ୍ୱର ସେବା ହେଲା। ଆମେ କେନ୍ ମନ୍ଦିର ମସଜିଦ୍ ଯିବାକେ ନାଇଁ ପଡ଼େ। ଯଦି ଆମେ ସମାଜ ସେବା କରୁଛୁଁ ତାହେଲେ ସେଟା ହିଁ ମନ୍ଦିର ମସଜିଦ୍। ଆମେ ଯେତେ ବି ହେଇପାରୁଛେ ଆମର ଘର ଆଖର ପାଖର ଯଦି ଦୁର୍ନୀତି ହଉ କି ତକଲିଫ ରହୁଛେ, ମହିଳାମାନଙ୍କୁ ପ୍ରତାଡ଼ିତ କରାଯାଉଛେ, ସେ ସବୁକେ ନେଇକରି ଯଦି ଆମେ ଆହ୍ୱାନ ଦଉଛୁଁ, ତାଙ୍କର ଏଗେନ୍ଷ୍ଟରେ ଆମେ ଲଢ଼ୁଛୁଁ, ଭିକ୍ଟିମ୍କେ ନ୍ୟାୟ ଦିଲଉଛୁଁ, ସେଟା ହିଁ ହେଲା ଆମର ମନକୁ ଲାଗି ମନ୍ଦିର। ଆଉ ମୁଁ ଇଟା ହିଁ ଭାବିକରି 2017-18ରୁ ଯେତେବେଳେ ମୁଇଁ ପଢ଼ିକରି ଚାଲିଲି, ସେତେବେଳେ କିଛି ପୋଷ୍ଟ ବି ନାଇଁ ଦେଖିକରି ମୁଇଁ ସମାଜ ସେବାରେ ଲାଗିଛେ। ଆଉ ଯାହା ଦିନ ବି ମୋର ହେଇପାରବା ସମାଜ ସେବା, ସେତେ ଦିନ ହିଁ ମୁଇଁ କଣ୍ଟିନ୍ୟୁ କରିତେ ଯିବି। କାହିଁକି ସମାଜ ସେବା ଭିତରୁ ଆସେ, ସମାଜ ସେବୀ ଗଢ଼ି ନି ପାରନ୍ ଆମେ। ଯେ ସମାଜ ସେବାରେ ରହସନ୍ ସେ ତାଙ୍କର ହୃଦୟ ଭିତରେ ଆସିକରି ସମାଜ ସେବା କହେସନ୍। ଆଉ ଆମେ ଗୋଟେ ଜବରଦସ୍ତି ଲୋକ ଆନିକି ସମାଜ ସେବା କର ବୋଲିକରି ଯଦି କହିମା, ସେ କେବେ ବି ସମାଜ ସେବା ହୃଦୟରୁ କରି ନି ପାରେ। ତାର୍ ଲାଗି ମୁଇଁ ଆପଣମାନଙ୍କୁ କହୁଛେ, ଆଉ ଆପଣମାନଙ୍କୁ ମୁଇଁ ସେ କଲେକ୍ଟରକେ ଗର୍ବ ନି କରେ, ଯେତିକି ସମାଜସେବୀ ଲୋକମାନଙ୍କୁ ଗର୍ବ କରନ୍ତି। ଆମର ଗଲି ଗଲିରେ ଏନ୍ତା ଏନ୍ତା ଲୋକମାନେ ସମାଜ ସେବା କରୁଛନ୍, ଯାହାକି ଆମେ ଜାଣି ନି ପାରୁ ଇ ଲୋକ ସମାଜ ସେବା କରୁଥିବା ବୋଲି। ବହୁତ ଭଲ ଭଲ ଲୋକମାନେ ଅଛନ୍, ଯେଟାକି ଆମେ ଜାଣି ନି ପାରୁ ସେମାନେ ସମାଜ ସେବା କରୁଛନ୍। ତ ସେଇ ହିସାବରେ ଆମେ ଚଲବାକୁ ପଡ଼ବା। કે ଯେ ଆମେ ଖାଇ ପିଇ କରି ଶୋଇ ଦେଲେ ଖାଲି ନେଇ ହୁଏ। ଯେହେତୁ ଭଗବାନ ଆମକେ ମନୁଷ୍ୟ ଜୀବନ ଦେଇଛନ୍, ସେଟା ଘର କରି ୟୁଟିଲାଇଜ କରମା। ଆମେ ଗରିବ ଦୁଃଖୀର ହମେଶା ସହାରା କରମା। ଯାହାକି ଯଦି ସପୋର୍ଟର ଆବଶ୍ୟକ ପଡ଼ୁଛେ, ଯାହା ଆମର ଦ୍ୱାରା ହଉଛେ ଆମେ ସପୋର୍ଟ କରମା। ଇଟା ଆତ୍ମବିଶ୍ୱାସ କରି ମୁଇଁ ଆପଣମାନଙ୍କୁ ବିଦାୟ ଦେବି। ଆଉ ଲାଷ୍ଟରେ କହିବା ଲାଗି ଚାହିଁବି ଯେ ନେକ୍ସଟ ଟାଇମ୍ରେ ଯେ ହିସାବରେ ଆମେ ଏବେ ଆୱାର୍ଡ ମାନେ ଦେଇଛୁଁ, ନେକ୍ସଟ ଟାଇମ୍ରେ ଆଉ ବି ଭଲ କରି ଆଜ୍ଞାମାନେ ବାହାରନ୍, ଆଉ ତାଙ୍କର ପଛରେ ଫାଷ୍ଟ ଆୱାର୍ଡ ଯାଉ। ଏଟା ଖାଲି ଆୱାର୍ଡ ନି ସେ, ସେଥିରେ ଆମେ ଜାଣିପାରବୁ ଯେ କେ ଲୋକ ଭଲ କରି ଆମର କାମ କରୁଛେ। ହେନ୍ତା ଆପଣମାନେ ସମସ୍ତେ ସମାଜ ସେବା କରୁଥାନ୍, ଆଉ ଲୋକମାନଙ୍କୁ ନ୍ୟାୟ ଦେବା ଲାଗି ପ୍ରୟାସ କର। ଯେତେବେଳେ ଯେନ୍ତା ହେବା ମୋତେ ଆପଣମାନେ ମନେ ପକାବେ, ମୁଇଁ ଯେନ ବି ହେଉଛି କରି ଆପଣମାନଙ୍କ ପାକେଟ୍ ଦିଆହେବେ। ଫାଷ୍ଟ ଆପଣମାନେ କର୍ବାର୍ ଲାଗି ଚେଷ୍ଟା କରବେ। ଯଦି ଆପଣମାନଙ୍କ